ସବୁବେଳେ ସୋସିଆଲ ମିଡିଆରେ ନୂଆ ନୂଆ ଭିଡିଓ ଭାଇରାଲ ହେବା ଲାଗିଛି। କେତେବେଳେ ସାପ କୁକୁର ଲଢ଼େଇ ତ ଆଉ କେଉଁଠି ବାଘମାନଙ୍କର ଲଢ଼େଇ ଦେଖିବାକୁ ମିଳିଥାଏ। ଯେଉଁ ଭିଡିଓକୁ ଦେଖି ଲୋକମାନେ ଆନନ୍ଦିତ ହେବା ସହିତ ତାର ମଜା ମଧ୍ୟ ନେଇଥାନ୍ତି। ଏବେ ସେହିଭଳି ଭିଡିଓ ଏକ ଭାଇରାଲ ହେବା ଲାଗିଛି, ଯେଉଁଥିରେ ଗୋଟିଏ ହାତୀ ସହ ମଇଁଷି ଓ ତାର ଛୁଆ ଲଢ଼େଇ କରୁଛନ୍ତି। ଏହି ଭିଡିଓଟି ସୋସିଆଲ ସାଇଟ୍ ଟ୍ୱିଟର, ଫେସବୁକ୍ ଓ ୟୁଟ୍ୟୁବ୍ ମାଧ୍ୟମରେ ଚାରିଆଡ଼େ ଖେଳି ଯାଇଛି। ବଡ଼ ମଇଁଷି ସହ ହାତୀର ଲଢ଼େଇ କରିବା ବେଳେ ଛୁଆ ମଇଁଷିଟି କିଭଳି ଭାବେ ହାତୀ ଆଡ଼କୁ ମାଡ଼ି ଯାଉଛି ତାର ଦୃଶ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ହାତୀ ବି ମଇଁଷିର ଛୁଆଠୁ ଦୂରେଇ ଦୂରେଇ ପଛକୁ ଫେରିଯାଉଛି। ଏଠି ମଇଁଷି ଛୁଆର ସାହସ ପ୍ରଶଂସାଯୋଗ୍ୟ। ମା ସହିତ ହାତୀର ଲଢ଼େଇ ହେଲେ ଛୁଆର ଆକ୍ରମଣ କରିବାର ଶୈଳୀ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଯେଉଁ ଟ୍ୱିଟରରେ ଭିଡିଓ ପୋଷ୍ଟ ହୋଇଛି ତାର କ୍ୟାପସନ୍ ମଧ୍ୟ ରହିଛି। ସେହି କ୍ୟାପସନ୍ଟି ହେଲା, ଛୁଆ ମଇଁଷି ଆକ୍ରମଣରେ ହାତୀ କ'ଣ କରିବ ଜାଣିପାରୁନାହିଁ। ତେବେ ଏହି ଭିଡିଓକୁ ବହୁ କମ୍ ସମୟ ମଧ୍ୟରେ 80,000 ଲୋକ ଦେଖିସାରିଥିବା ବେଳେ 6,800 ୟୁଜର୍ସ ମଧ୍ୟ ଲାଇକ୍ ମାରିଛନ୍ତି। ବ୍ୟୁରୋ ରିପୋର୍ଟ, ଡିଟିଭି ଓଡ଼ିଆ। ଘରେ ଟେନସନ, ବାହାରେ ବି ଟେନସନ, ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏ ସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା? ଏଇ ସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ? ଦେଖନ୍ତୁ ଭାଗ୍ୟଚକ୍ର, ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ। ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।